ରାମଙ୍କ ଉପରେ ରାମଙ୍କ ଅଭିଷେକ ଦିନରୁ ମୁଁ ପ୍ରସ୍ତୁତ କରିକି ରଖିଥିଲି ରାମଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ବୋଲିବା ପାଇଁ। ଆଜି ରାମଙ୍କ ଉଦ୍ଦେଶ୍ୟରେ ଭଜନଟିଏ ବୋଲୁଛି। ଜୟ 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 ରଘୁନାଥ ଜାନକୀର ପତି ଅଭିନବ ଜଳଧର ଶ୍ୟାମଳ ମୂରତି ବିବିଧ ମଣି ମୁକୁଟ ଶିରେ ଶୋଭାବନ ଅମଳ କମଳ ପ୍ରାୟ ତରଙ୍ଗ ନୟନ ଅତନୁ ଧନୁ କୁଜିଣି ଭୃଭଙ୍ଗୀ ଯୁଗଳ ଶ୍ରୁତି ମୂଳେ ଝଟକନ୍ତି ମକର କୁଣ୍ଡଳ ସୁନ୍ଦର ନାସିକା ନିନ୍ଦେ ତିଳର କୁସୁମ ଡାଳିମ୍ବ ବୀଜକୁ ନିନ୍ଦେ ସୁସଞ୍ଚ ଦାସନ ଶ୍ରୀବିମ୍ବାଧରେ ଯେ ହସନ୍ତି ମନ୍ଦ ମନ୍ଦ ଶରଣ ପଞ୍ଜର ବାନା ରଘୁକୁଳ ଚନ୍ଦ୍ର କଣ୍ଠେ ନାନା ମଣି ରତ୍ନ ଗଜ ମୋତିମାଳା ଶ୍ରୀଭୁଜ ହେମ କଙ୍କଣ ବାହୁଟି ସରଳ କଷା ବସ୍ତ୍ର ପରିଧାନ ହୃଦୟ ବଜ୍ର ସେନା ଶୋଭା ପାଉଅଛି ହୃଦୟ ବୀରବର ମାନା କଟିରେ ରତ୍ନ ମେଖଳା ପୟରେ ନୂପୁର ମଙ୍ଗଳ ମଧୁର ଧ୍ୱନି କର ଈଶ୍ୱର ଶ୍ରୀଭୁଜେ କୋଦଣ୍ଡ ସୋହେ କନ୍ଧେ ତୃଣ ଭାର କୋଟିଏ କନ୍ଦର୍ପ ଶୋଭା ନୃପ ବୀରବର ସାକ୍ଷାତ କମଳା ଏହୁ ଜନକ କୁମାରୀ ଶେଷ ଦେବ ପ୍ରତ୍ୟକ୍ଷ ଲକ୍ଷ୍ମଣ ଅବତରୀ ଶ୍ରୀରାମ ଲକ୍ଷ୍ମଣ ସୀତା ଚରଣାର ବିନ୍ଦେ ବିକ୍ରମ ନରେନ୍ଦ୍ର ମନ ରହି ଆନନ୍ଦେ ଜୟ ରାମ ହେ ଜୟ ରାମ ହେ ନବ ଦୁର୍ବା ଦଳ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।